କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଭୂତାଣୁ ସଂକ୍ରମଣ ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। କନ୍ଧମାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ଏଡିଏମ୍ ବସନ୍ତ କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରି ଏହା ସ୍ପଷ୍ଟ କରିଛନ୍ତି। ଏହି ଧାରା ଦ୍ୱାରା ଜନସାଧାରଣଙ୍କୁ ଏକାଠି କରିବା ବାରଣ କରିବା ସହ ଗୋଟିଏ ସ୍ଥାନରେ 4 ଜଣ ବ୍ୟକ୍ତିରୁ ଅଧିକା ରହିପାରିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଔଷଧ ଦୋକାନ, ପରିବା ଦୋକାନ, କିରାନୀ ଦୋକାନ ଭଳି ଜରୁରୀ ସାମଗ୍ରୀ ଛଡ଼ା ଅନ୍ୟ ସବୁକୁ ବନ୍ଦ ରଖାଯିବା ସହିତ କୌଣସି ଧାର୍ମିକ ଅନୁଷ୍ଠାନ କିମ୍ବା ବେସରକାରୀ ଅନୁଷ୍ଠାନ, ବିବାହ ବ୍ରତ, ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ସମିତି ଭଳି ସାମାଜିକ ସାମୂହିକ କାର୍ଯ୍ୟ ଆଦିରେ ଜନସାଧାରଣଙ୍କୁ ଏକାଠି କରିବାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ବାରଣ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣ ପ୍ରତିରୋଧ କରିବା ଏବଂ ଏହାର ସୁପରିଚାଳନା ପାଇଁ ପ୍ରୋବେସନ୍ IAS ଅଧିକାରୀ ଶୁଭଙ୍କର ମହାପାତ୍ରଙ୍କୁ ଘୋଷିତ କରାଯିବା ସହ ଜିଲ୍ଲାର ସମସ୍ତ 12 ବ୍ଲକ ପାଇଁ 12 ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଅଛି ଏବଂ ପ୍ରତି CSC ଏବଂ DHHରେ ଆଇସୋଲେସନ୍ ୱାର୍ଡ଼ ଖୋଲାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଆଜି ପର୍ଯ୍ୟନ୍ତ ରାଜ୍ୟ ବାହାରୁ ଫେରିଥିବା 856 ଜଣ ଲୋକଙ୍କୁ ସ୍କ୍ରିନିଂ କରାଯାଇଥିବା ବେଳେ ସାଧାରଣ ଜ୍ୱର ଖାସ ହେଉଥିବା 8 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ୍ ୱାର୍ଡ଼ରେ 14 ଦିନ ପାଇଁ ଅବଜରଭେସନ୍ରେ ରଖାଯାଇଅଛି। ଆପଣମାନେ ଜାଣିଛନ୍ତି କରୋନା ଭୂତାଣୁ ସଂକ୍ରମଣ ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଗୋଟିଏ ଚ୍ୟାଲେଞ୍ଜ। ସେହିଭଳି ଭାବରେ ଆମ ଜିଲ୍ଲା କନ୍ଧମାଳ ଜିଲ୍ଲା ପାଇଁ ଏହା ମଧ୍ୟ ଏକ ଚ୍ୟାଲେଞ୍ଜ। ତାକୁ ଦୃଷ୍ଟିରେ ରଖି ଆମେ ଦୀର୍ଘ ଯେବେଠୁ ଆରମ୍ଭ ହେଲାଣି ଏ ପ୍ରୋଗ୍ରାମ୍, ସେବେଠାରୁ ଆମେ ବିଭିନ୍ନ ପ୍ରକାର ପ୍ରିକସନାରି ମେଜର୍ସ ନେଇଛୁ ଏବଂ ଆମର ଜିଲ୍ଲା ସ୍ତରରେ ଜଣେ ନୋଡାଲ ଅଫିସର IAS ପ୍ରୋବେସନର ତାଙ୍କୁ ରଖାଯାଇଛି। ତା ସହିତ ଜିଲ୍ଲାର ଯେଉଁ 12 ବ୍ଲକ୍ ଅଛି, ପ୍ରତ୍ୟେକ ବ୍ଲକ୍ ପାଇଁ ଜଣେ ଜଣେ ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ପ୍ରତ୍ୟେକ ଦିନ ସେ ବ୍ଲକ୍ ହେଡ଼କ୍ୱାର୍ଟରରୁ ଯାଇ ବ୍ଲକ୍ରେ ଆମର ଯେଉଁ ତହସିଲଦାର ଅଛନ୍ତି, BDO ଅଛନ୍ତି ଏବଂ CDPO ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ସବୁ ଅଫିସରମାନେ ଅଛନ୍ତି, ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରି ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ କିଭଳି ଭାବରେ ଆମେ ଏଇ ପ୍ରୋଗ୍ରାମକୁ ମନିଟରିଂ କରିବୁ ଏବଂ ଲୋକମାନଙ୍କୁ ସଚେତନ କରିବୁ ତାପରେ ଆମେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛୁ। ତା ସହିତ ଅଧିକ ପଦକ୍ଷେପ ସ୍ୱରୂପ ଆଜି ଜିଲ୍ଲାପାଳ 144 ଇମ୍ପ୍ଲିମେଣ୍ଟ କରିଛନ୍ତି ଜିଲ୍ଲାରେ, ଯେଉଁଥିରେ କି ଆମେ ସାଧାରଣତଃ 500 ଅଧିକ ଲୋକ କୌଣସି ଜାଗାରେ ଏକାଠି ହେବେ ନାହିଁ, ସେମାନେ ସବୁଠୁ ଦୂରରେ ରହିବେ ଏବଂ ଆମ ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକାର ସବୁ ଯାନିଯାତ୍ରା ଅଛି, ବିବାହ ବ୍ରତ ଅଛି ଏବଂ ପ୍ରତ୍ୟେକ ଯେଉଁ ଗ୍ୟାଦରିଂ ହେଲା ଭଳିଆ ଯେଉଁ ସବୁ ସଂସ୍ଥା ସବୁ ଅଛି ତାକୁ ସବୁ ତା'ପରେ ରୋକ ଲଗାହେଇଛି, ବନ୍ଦ କରାଯାଇଛି ଏବଂ ଯେଉଁ ମନ୍ଦିର, ମସଜିଦ, ଗୀର୍ଜା ଯାହା ସବୁ ଅଛି, ମନ୍ଦିର ସବୁ ଅଛି ସେଗୁଡ଼ାକରେ ପୂଜାପାଠ ଚାଲିବ, କିନ୍ତୁ ଅଧିକ ଭକ୍ତ ସେଠି ଯାଇକରି ଗହଳି କରିବା ତାକୁ ମଧ୍ୟ ବାରଣ କରାଯାଇଛି। ତା ସହିତ ଆମର ଜିଲ୍ଲାରେ ଯେଉଁ ବଜାରମାନଙ୍କରେ ସବୁ ଦେଖାଯାଉଛି ବେଳେବେଳେ ବେଳେବେଳେ ସବୁବେଳେ ପ୍ରାୟ ଦେଖାଯାଉଛି ବହୁତ ଗ୍ୟାଦରିଂ ହେଉଛି ଏବଂ ଯେଉଁ ଦୋକାନ ସବୁ ଏସେନ୍ସିଆଲ କମୋଡିଟି ଛାଡ଼ିକି ଧର ମେଡ଼ିସିନ ଷ୍ଟୋର କିମ୍ବା ଭେଜିଟେବୁଲ ମାର୍କେଟ, ଗ୍ରୋସରୀ ମାର୍କେଟ ତାକୁ ଛାଡ଼ି ଆଉ ଯେଉଁ ସବୁ ବଜାର ସବୁ ଅଛି ତାକୁ ମଧ୍ୟ ଆମେ ତାକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ଏବଂ ଯେଉଁ ର୍ୟାଲି ଫ୍ୟାଲି ସବୁ କରାହେଉଛି, ପଲିଟିକାଲ ର୍ୟାଲି ହେଉ, କଲଚରାଲ ର୍ୟାଲି ହେଉ, ଏନି ର୍ୟାଲି ହେଉଛି ତାକୁ ମଧ୍ୟ ତା'ପରେ ମଧ୍ୟ ରୋକ ଲଗାଯାଇଛି ଏବଂ ଏହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ଏଇ ଯେଉଁ 144 ଏଇଟା ଆଜିଠାରୁ 30 ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ଏଇ ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର SP ତାଙ୍କର ଡିପାର୍ଟମେଣ୍ଟ, ବୋଥ୍ ସବ୍ କଲେକ୍ଟର ଅଫ୍ ଦ ଡିଷ୍ଟ୍ରିକ୍ଟ, ସବୁ ତହସିଲଦାର, ଅଲ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାଙ୍କୁ ଦାୟିତ୍ୱ ଦିଆଯାଇଛି ସେ କିଭଳି ଭାବରେ ଏଇ ଯେଉଁ ଅର୍ଡ଼ରଟାକୁ ଇମ୍ପ୍ଲିମେଣ୍ଟ ହେଇଛି ତାକୁ ପାଳନ କରିବେ ତା'ପରେ ଆମେ ଦୃଷ୍ଟି ରଖିଛୁ ଏବଂ ଆମେ ପ୍ରାୟ ରାଉଣ୍ଡ ଦି କ୍ଲକ୍ ଆମେ ତାକୁ ମନିଟରିଂ କରୁଛୁ ଡିଷ୍ଟ୍ରିକ୍ ଲେବୁଲରୁ, ଯେଭଳିକି ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି କିମ୍ବା ଆମ ଜିଲ୍ଲାର ଯେଉଁ ଲୋକମାନେ ଅଛନ୍ତି ସେମାନେ ସଚେତନ ହୁଅନ୍ତୁ ଏବଂ ସ୍ପେଶାଲି ଯେଉଁ ଜିଲ୍ଲା ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ଉପରେ ଆମେ ଦୃଷ୍ଟି ରଖିଛୁ, ତାଙ୍କୁ କିଭଳି ଆଇସୋଲେସନ୍ ରୁମ୍ରେ ରଖାଯିବ ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତକୁ ଏବଂ ବ୍ଲକ୍ ସ୍ତରରେ ମଧ୍ୟ ଆମେ ଇଣ୍ଟିମେସନ୍ ଦେଇଛୁ। ଏବଂ ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହିଁବି ଯେ ଯେଉଁମାନେ ବାହାରୁ ଆସୁଛନ୍ତି ଆମେ ତାଙ୍କୁ ୱାଚ୍ କରୁଛୁ, ତାଙ୍କର ମୁଭମେଣ୍ଟ ଉପରେ ନଜର ରଖୁଛୁ ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ପରାମର୍ଶ ଦିଆଯାଉଛି ଯେ ସେମାନେ ତାଙ୍କ ନିଜ ଘରେ ଗୋଟେ ସେପାରେଟ୍ ରୁମ୍ରେ ସେମାନେ ରହିବେ। ଯଦି କିଛି ଥଣ୍ଡା, ଜ୍ୱର, କାଶ କିମ୍ବା ଏ ଯେଉଁ କରୋନାର କିଛି ସିମ୍ପଟମ୍ ଆସିଲା ତା'ପରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କରିବା ପାଇଁ ପଠାଯିବ, କିନ୍ତୁ ତାକୁ ଆମେ ସେଥିପାଇଁ ଆମେ ପୁରା ସମସ୍ତ ନିର୍ଦ୍ଦେଶ ଦିଆଯାଇଛୁ। ଆମେ ଭାବୁଛୁ ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ ସହଯୋଗ କରିବେ ଏବଂ ଏ ଯେଉଁ ସଚେତନତା ବାର୍ତ୍ତା ସମସ୍ତଙ୍କୁ ଦେବେ, ଆମେ ଲୋକମାନଙ୍କୁ ସଚେତନ କରାଇବା, ତାଙ୍କୁ ଜଣାଇବା, କିନ୍ତୁ ତାଙ୍କ ଭିତରେ ଭୟ ସୃଷ୍ଟି କଲା ଭଳିଆ କୌଣସି କାମ କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି। ଯିଏ ଭାଓଲେସନ୍ କରିବ, 144 ଭାଓଲେସନ୍ କଲେ ଆମେ IPC ଧାରା ଅନୁସାରେ ତାଙ୍କ ଘରେ ଆକ୍ସନ୍ ନିଆଯିବ। ମୁଁ କହିସାରିଲି ଆମର ଏସେନ୍ସିଆଲ ଯେଉଁ ମେଡ଼ିସିନ ଷ୍ଟୋର, ତା'ପରେ ଗ୍ରୋସରୀ,
ଆଉ ଭେଜିଟେବୁଲ୍ସ ଏଇଟା ହିଁ ଖୋଲାଯିବ। ରୋଷ୍ଟେଡ୍ ଫୁଡ୍ ଆମେ ରଖିବୁନି, ଆମେ ଦେଖିବୁ, ଦେଖିକି ତାକୁ ଯାଞ୍ଚ କଲା ପରେ ଫୁଡ୍ କମିଟି ଦ୍ୱାରା ତାପରେ ଆମେ ନିଷ୍ପତ୍ତି ନେବୁ। ଦୈନିକ ହାଟଟା ଚାଲିବ, ଦୈନିକ ହାଟଟା ଚାଲିବ, କିନ୍ତୁ ଅନ୍ୟ ଯେଉଁ ଦୋକାନଗୁଡ଼ା ଆମେ ତାକୁ ବନ୍ଦ କରି କାଲିଠାରୁ ବନ୍ଦ କରାଯିବ। ମୁଁ କହିଲି ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ଆମେ ତାଙ୍କୁ ଚେକ୍ କରୁଛୁ, ଏବଂ ପ୍ରତ୍ୟେକ ଗାଁରେ ଆମର ଯେଉଁ ସବୁ ଏଜେନ୍ସି ଅଛି ସେମାନେ ଯଦି ଆଇଡେଣ୍ଟିଫାଇ କରୁଛନ୍ତି ଏବଂ ତାଙ୍କୁ ଆଇସୋଲେସନ୍ରେ ରଖାଯାଉଛି, ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ପଠାଯାଇକି ତାଙ୍କର ହେଲ୍ଥ ଚେକ୍ଅପ୍ କରାଯାଉଛି। କିନ୍ତୁ କରୋନା ପାଇଁ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ନୋଡାଲ୍ ଅଫିସର ଫିକ୍ସ ହୋଇଛନ୍ତି, ବ୍ଲକ୍ ଲେବୁଲରେ ନୋଡାଲ୍ ଅଫିସର ଫିକ୍ସ ହୋଇଛନ୍ତି, ଆମେ ଆଶା ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ର ସବୁ ଅଫିସରମାନଙ୍କୁ ନେଇ ଆମେ ସବୁ ଗ୍ରୁପ୍ କରିଛୁ। ଆଉ ସେଇ ଗ୍ରୁପ୍ରେ ଆମେ ସମସ୍ତେ ଗ୍ରାସରୁଟ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇ ପ୍ରତି ଷ୍ଟେପ୍ରେ ଆମର ମେନ୍ ଅସୁବିଧାଟା ହେଉଛି ଆମର ଆମ ଜିଲ୍ଲାକୁ ବାହାର ରାଜ୍ୟରୁ ବହୁତ ପିଲା ଆସୁଛନ୍ତି, ଯେଉଁମାନେ ଏଠୁ ଯାଇଛନ୍ତି କାମ କରିବାକୁ ସେମାନେ ଫେରୁଛନ୍ତି, ତ ଆମେ ତାଙ୍କୁ ଜଣ ଜଣ କରି ଟ୍ରାକ୍ କରୁଛୁ, ତାଙ୍କର କଲେକ୍ସନ୍ କରୁଛୁ ଡାଟା କେଉଁଠୁ ଆସିଛନ୍ତି କ'ଣ କେତେ ଦିନ ହେଲା ଆସିଲେଣି ତାଙ୍କର କିଛି ତାକୁ ଆଣିଲା ତାପରେ କଲେକ୍ସନ୍ କଲାପରେ ଆମେ ତା'ର ସ୍କ୍ରିନିଂ କରୁଛୁ। ଯଦି ସେମାନଙ୍କର କିଛି ସିମ୍ପଟମ୍ ବାହାରୁଛି, ସିମ୍ପଟମ୍ ଥିଲେ ତାଙ୍କୁ ହସ୍ପିଟାଲାଇଜେସନ୍ ପାଇଁ ଆଡ଼ଭାଇସ୍ କରୁଛୁ। ପ୍ରତି ହସ୍ପିଟାଲରେ CSC DHS ସବୁ ଲେବୁଲରେ ଆମେ ଆଇସୋଲେସନ୍ ୱାର୍ଡ କରିଛୁ, ଆଉ ଯଦି ସିମ୍ପଟମ୍ ବାହାରୁଛି ତାଙ୍କୁ ସେଇଠି ଆଇସୋଲେସନ୍ ୱାର୍ଡରେ ଟ୍ରିଟମେଣ୍ଟ ଦେଉଛୁ। ଆଉ ଯଦି ଟ୍ରାକିଂ ଆମେ ଆଜି ପର୍ଯ୍ୟନ୍ତ 442 କଲୁଣି, ମାନେ ଗତକାଲି ସୁଦ୍ଧା, ଆଜିର ରିପୋର୍ଟିଂ ସନ୍ଧ୍ୟା ସୁଦ୍ଧା ଆସିଯିବ, 442 ଆମେ ଆଇସୋଲେସନ୍ କରିସାରିଲୁଣି, ସେଥିରୁ ପ୍ରାୟ ସମସ୍ତେ ହୋମ୍ ଆଇସୋଲେସନ୍, ଆଉ CSC ଲେବୁଲରେ ସେମିତି କେହି ହସ୍ପିଟାଲାଇଜେସନ୍ ହୋଇନାହାନ୍ତି। DHSରେ ଆମର 4 ହୋଇଥିଲେ, 4 ଜଣଙ୍କର ସରିଗଲାଣି ତା'ର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଲାଣି, ଆଉ 3 ବର୍ତ୍ତମାନ ଅଛନ୍ତି। ଯେଉଁମାନଙ୍କର ସିମ୍ପଟମ୍ ହେବ ସେମାନଙ୍କର ସାମ୍ପଲ୍ ପଠା ହେବ, ଟେଷ୍ଟ ପାଇଁ ପଠା ହେବ।